ଦୋସ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ 182ତମ ନ୍ୟୁଜ୍ ଅପଡେଟ୍। 182ତମ ନ୍ୟୁଜ୍ ଅପଡେଟ୍ ଆପଣଙ୍କୁ ବହୁତ ସାରା ଏଜୁକେସନ୍ ଇନ୍ଫର୍ମେସନ୍ ଆପଣ ଜାଣିପାରିବେ, ଯାହାଫଳରେ ଏଜୁକେସନ୍ ଅପଡେଟ୍ ହୋଇପାରିବେ। ଭିଡ଼ିଓକୁ ଆଗକୁ ବଢ଼େଇବା କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନ୍ଫର୍ମେସନ୍ ପାଇପାରିବେ, ଯେଉଁ ଅପଡେଟ୍ ପାଇପାରିବେ, ଅନ୍ଲାଇନ୍ କ୍ଲାସ୍ ପାଇବେ, ହୋଲ୍ ଇନ୍ଫର୍ମେସନ୍ ପାଇପାରିବେ। ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଦେଖି ନିଅନ୍ତୁ, ନୂଆ ଡିଗ୍ରୀ କଲେଜ୍ ଖୋଲିବା ବନ୍ଦ କର, ଯାହାକି ସରକାରଙ୍କୁ ସୁପାରିଶ କଲା ବିଧାନସଭା କମିଟି। ଏବଂ ବିଧାନସଭା କମିଟିରେ ମଧ୍ୟ ଆଲୋଚନା ହୋଇଛି ଆପଣଙ୍କର ଶିକ୍ଷକ ପଦବୀ ଯାହା ହାଇସ୍କୁଲରେ ଖାଲି ରହିଛି, ଯାହା ଆପଣଙ୍କର କଲେଜ ଲେବୁଲରେ ଖାଲି ରହିଛି, ସେ ବିଷୟରେ ବି ଆଲୋଚନା କରିବା। ତେବେ ଦେଖନ୍ତୁ, ଆପଣଙ୍କର ରାଜ୍ୟ ସରକାର ଆଉ ଗୋଟେ ନୂଆ ଡିଗ୍ରୀ କଲେଜ ଖୋଲିବାକୁ ଅନୁମତି ଦିଅନ୍ତୁ ନାହିଁ, ଏ ବ୍ୟବସ୍ଥାରେ ତୁରନ୍ତ ଆପଣଙ୍କର ପୁନଚ୍ଛେଦ ପକାଇବା ଦରକାର। କେବଳ ସେହି ବ୍ଲକରେ ଖୋଲିବାକୁ ଅନୁମତି ଦିଆଯାଉ ଯେଉଁଠାରେ ଗୋଟିଏ ବି ଡିଗ୍ରୀ କଲେଜ ନାହିଁ। ବିଧାୟକ ଭୂପିନ୍ଦର ସିଂ ଅଧ୍ୟକ୍ଷତାରେ ଗଠିତ ବିଧାନସଭା ସ୍ଥାୟୀ କମିଟି ଉଚ୍ଚଶିକ୍ଷା ରାଜ୍ୟ ସରକାରଙ୍କୁ ଏଭଳି ସୁପାରିଶ କରିଛି ଏବଂ 2020-21 ବଜେଟ୍ ବ୍ୟୟବରାଦ ଅନୁଧ୍ୟାନ କରିବା ପରେ କମିଟି କହିଛି ଏବଂ ପାସ୍ କରିବା ପରେ ଛାତ୍ରଛାତ୍ରୀଙ୍କୁ ଅଧିକ ଉଚ୍ଚଶିକ୍ଷା ଗ୍ରହଣ କରିବା କଷ୍ଟସାଧ୍ୟ, ସେଠାରେ ସିଟ୍ ସଂଖ୍ୟା ବଢ଼ାଯାଇପାରେ। ଓକେ, ତ କମିଟି କହିଛି ରାଜ୍ୟରେ ଏବେ 1000 ଅଧିକ ସରକାରୀ ଏବଂ ଅନୁନ୍ନତ କଲେଜ ରହିଛି, ମାତ୍ର 5 ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ପାଇଁ ଏଥିପାଇଁ ପର୍ଯ୍ୟାପ୍ତ ନୁହେଁ। ତେଣୁ ଆପଣଙ୍କର ଦୈନନ୍ଦିନ ପ୍ରଶାସନିକ ଏବଂ ଅନ୍ୟାନ୍ୟ କାର୍ଯ୍ୟ କରିବା କାଠିକର ପାଠ ଏବଂ ଏଣୁ ରାଜ୍ୟର 13 ଅବିଭକ୍ତ ଜିଲ୍ଲା ଏବଂ ଅନ୍ୟ 15 ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଯିବାର ଆବଶ୍ୟକତା ଅନୁଭୂତ ହେଉଛି ଏବଂ ସରକାର ସମସ୍ତ ଡିଗ୍ରୀ କଲେଜରେ ନିୟମିତ ଅଧ୍ୟକ୍ଷ ନିଯୁକ୍ତି ଉପରେ ଗୁରୁତ୍ୱ ଦେବା ଉଚିତ ବୋଲି ଦର୍ଶାଇ କମିଟି କହିଛନ୍ତି ଯେ ଅତିଥି ଅଧ୍ୟାପକ ପାରିଶ୍ରମିକ ବୃଦ୍ଧି ବି ଅପରିହାର୍ଯ୍ୟ ହେଲାଣି, କାରଣ ନିୟମିତ ଶିକ୍ଷକ ନିଯୁକ୍ତିରେ ଅହେତୁକ ବିଳମ୍ବ ହେଉଛି। ବିଧାୟକମାନଙ୍କର ଆଞ୍ଚଳିକ ଅନୁଦାନରେ ଅର୍ଥରେ ବେସରକାରୀ ମହାବିଦ୍ୟାଳୟ ଭିତ୍ତିଭୂମିରେ ବିକାଶ ଏବଂ ସରକାରୀ ଅନୁଦାନ ମହାବିଦ୍ୟାଳୟକୁ ରିଡର୍ ପଦବୀକୁ ଉନ୍ନତି ଲାଗି ବୟସୀମା 27-23 କୋହଳ କରିବା ଲାଗି ସୁପାରିଶ କରିଛନ୍ତି। ତେବେ ଏହି କମିଟିର ବିଧାୟକ ଆପଣଙ୍କର ରଞ୍ଜନ ସିଂ ଯାହା ବି ସେମାନେ ରହିଥିଲେ ସେମାନେ ସଦସ୍ୟ ରହିଛନ୍ତି ଏବଂ ଏହି ଆପଣଙ୍କର ଦାବି କରାଯାଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ବ୍ଲକ ଗ୍ରାଣ୍ଟ ଶିକ୍ଷକଙ୍କ ପାଇଁ ବଦଳି ନୀତି କରିବା ପାଇଁ ଏଠି ସୁପାରିଶ କରାଯାଇଛି। ଆପଣ ଦେଖିପାରୁଥିବେ ଯେଉଁ ସବୁ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳନ ହୋଇସାରିଲାଣି ଏବଂ ସେଠାରେ 2 ଖୋଲାଯାଉ ଏବଂ ବିଜ୍ଞାନ ଶ୍ରେଣୀ ସେଠି ଆପଣଙ୍କର ନିଶ୍ଚିନ୍ତ ରହିବା ଦରକାର। କେବଳ ସେତିକି ନୁହେଁ, ଅନୁଦାନରତ କଲେଜ ବ୍ଲକ ଗ୍ରାଣ୍ଡ ସ୍କୁଲର ଶିକ୍ଷକ ବଦଳି ପାଇଁ ସରକାର ତୁରନ୍ତ ବଦଳି ନୀତି ଲାଗୁ କରନ୍ତୁ। ବିଧାୟକ ଭୂପିନ୍ଦର ସିଂଙ୍କ ଅଧ୍ୟକ୍ଷତାରେ ଗଠିତ ବିଧାନସଭା ସ୍ଥାୟୀ କମିଟି ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କୁ ସୁପାରିଶ କରିଛନ୍ତି। ଆଜି ବିଧାନସଭା କମିଟି ତାଙ୍କ ରିପୋର୍ଟ ଉପସ୍ଥାପନ କରିଛନ୍ତି। ଏଠାରେ କୁହାଯାଇଛି ଯେ 2 କଲେଜ ଗୁଡ଼ିକୁ ଆପଣଙ୍କର ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅଲଗା କରାଯିବା ପରେ ଏବେ ପ୍ରଶାସନିକ ଏବଂ ଶିକ୍ଷାଗତ ସମସ୍ତ ସମସ୍ୟା ଦୂର ପାଇଁ ଆଉ 3 ଆଞ୍ଚଳିକ ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଯିବା ଦରକାର। ବ୍ରହ୍ମପୁର, ସମ୍ବଲପୁର, ଭୁବନେଶ୍ୱର ଏଭଳି ନିର୍ଦ୍ଦେଶକ ପଦବୀ ସୃଷ୍ଟି କରାଗଲେ କାର୍ଯ୍ୟ କରିବା ସହଜ ସାଧ୍ୟ ହେବ ଏବଂ ଯେଉଁ ସବୁ ବିଦ୍ୟାଳୟରେ ଆପଣଙ୍କର 2 କଲେଜ ଖୋଲାଯାଇଛି ସେସବୁ ଅଧିକ ଆର୍ଥିକ ଆପଣଙ୍କର ବରାଦ କରାଯିବା ସହିତ ଭିତ୍ତିଭୂମି ବିକାଶ କରାଯାଇପାରିବ। ତ ସେଠି ଯାହା ରହିଛି ପରିମଳ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ପାରିଶ୍ରମିକ ବୃଦ୍ଧି ଏସବୁ ରହିଛି, ଏସବୁ ଗୁରୁତ୍ୱ ଦିଆଯିବ ଏବଂ ଆପଣଙ୍କର ବାଦ ପଡ଼ିଥିବା 31 ମଧ୍ୟ ଇଂରାଜୀ ବିଦ୍ୟାଳୟ ଏବଂ 167 ଉଚ୍ଚ ବିଦ୍ୟାଳୟ ପାଇଁ ତୁରନ୍ତ ଅନୁଦାନ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ସରକାରୀ ହାଇସ୍କୁଲ। ଆପଣ ଦେଖନ୍ତୁ 8500 ଆପଣଙ୍କର 51 ପଦବୀ, 15 ଆପଣଙ୍କର ପଦବୀ ଖାଲି ରହିଛି। ସରକାର 1700 ପଦବୀ ଯିଏ କ'ଣ ପୂରଣ କରିଦେଲେ ତାକୁ ନେଇ ବାହା ବାହା କରୁଛନ୍ତି, ବାଣ୍ଟୁଛନ୍ତି, ନିଯୁକ୍ତି ବାଣ୍ଟୁଛନ୍ତି ଏବଂ ଫଟୋ ଛାଡ଼ୁଛନ୍ତି ସୋସିଆଲ ମିଡ଼ିଆରେ। ଏହିସବୁ ଜିନିଷ ପ୍ରହସନ କରାଯାଉଛି କିନ୍ତୁ ପଦବୀ କେତେ ଖାଲି ରହିଛି ଆପଣ ଦେଖନ୍ତୁ। ଏବଂ ଆମେ ଯଦି ଦେଖିବା ସରକାରୀ କଲେଜରେ ଆପଣଙ୍କର ପଦବୀ 1033 ପଦବୀ ଖାଲି ପଡ଼ିଛି ଏବଂ ଆପଣଙ୍କର ପ୍ରଧାନ ଶିକ୍ଷକ ପଦବୀ ଖାଲି ପଡ଼ିଛି। ଆପଣ ଦେଖିପାରୁଥିବେ 2500 ଆପଣଙ୍କର 85 ଏବଂ ଆପଣଙ୍କର ଅନୁଦାନରତ ବିଦ୍ୟାଳୟରେ ଆପଣଙ୍କର ରହିଛି 3457 ପଦ ଖାଲି ରହିଛି। ଯେ ହାଇସ୍କୁଲ ଟିଚର ପୋଷ୍ଟିଂ ଅନୁଯାୟୀ କଥା ଆମେ କଥା କହୁଛେ ଏବଂ ପ୍ରାଇମେରୀ କଥା ତ ନ କହିବା ଭଲ, ହଜାର ହଜାର ପଦବୀ ଖାଲି ପଡ଼ିଛି, ତାକୁ ସରକାର ପୂରଣ କରିଦେଲେ କୌଣସି ପଦକ୍ଷେପ ନେଉନାହାନ୍ତି କି ବର୍ତ୍ତମାନ ସୁଦ୍ଧା କୌଣସି ଇଚ୍ଛା ପ୍ରକାଶ କରିନାହାନ୍ତି। ନେକ୍ସଟ ଆପଣ ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ବସ୍ରେ ରିହାତି ସୁବିଧା ମିଳୁ, ଷ୍ଟାଣ୍ଡିଂ କମିଟିର ସୁପାରିଶ ରହିଛି ଆପଣଙ୍କର। ଦେଖନ୍ତୁ, ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ବସ୍ରେ ଯାତାୟାତ ପାଇଁ କନସେସନ୍ ରିହାତି ଦେବାକୁ ଗଣଶିକ୍ଷା ବିଭାଗ ଷ୍ଟାଣ୍ଡିଂ କମିଟି ସରକାରଙ୍କୁ ସୁପାରିଶ କରିଛି। ବୁଧବାର ବିଧାନସଭାରେ ଆଗତ ରିପୋର୍ଟ ଅନୁସାରେ ରାଜ୍ୟରେ 163 ବାଳିକା ଛାତ୍ରାବାସ ଥିବାକୁ ଲକ୍ଷ୍ୟ ରଖାଯାଇଛି, ସେଥିମଧ୍ୟରୁ 83 କାର୍ଯ୍ୟ ଶେଷ ହୋଇଥିବା ବେଳେ 50 ପ୍ରକ୍ରିୟା ଚାଲିଛି ଏବଂ 80 ଆପଣଙ୍କର ଯାହାକି ତାଙ୍କ ପାଣ୍ଠି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ବର୍ତ୍ତମାନ ଯାହା ଆପଣଙ୍କର ରହିଛି, ଯେଉଁମାନେ ଯାତାୟାତ କରୁଛନ୍ତି ଟ୍ରାନ୍ସପୋର୍ଟ ପବ୍ଲିକ ଟ୍ରାନ୍ସପୋର୍ଟରେ, ତାଙ୍କର କନସର୍ନ ଦେବା ପାଇଁ ଏଠି ସୁପାରିଶ କରାଯାଇଛି। ନେକ୍ସଟ ଆପଣ ଦେଖନ୍ତୁ, 2
ପ୍ରଶ୍ନପତ୍ର ପାଇଁ ମଗଲ ଛାତ୍ରୀଙ୍କ ତାଲିକା ଏବଂ ଏଇ ଯେଉଁ ରହିଛି ଆପଣଙ୍କର ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆରମ୍ଭ ହେବ ମୂଲ୍ୟାୟନ, ତେଣୁ ଆପଣ ନିଶ୍ଚିତ ଭାବେ ଏନ୍ସିଓର ହେଇଯାଆନ୍ତୁ। ଆପଣଙ୍କର ଯେଉଁ ରହିଛି ରେଜଲ୍ଟ ଅଛି ଆପଣଙ୍କର, ହୁଏତ ଆପଣଙ୍କର ମେ ଲାଷ୍ଟ ଜୁନ୍ ଆପଣଙ୍କୁ ଆସିଯିବ। ଓକେ, ତ ଆପଣ ଦେଖନ୍ତୁ ଯଦି ଗଣିତ ପରୀକ୍ଷାରେ କପି କରି ଧରା ପଡ଼ିଲେ 14 ବିଦ୍ୟାର୍ଥୀ ଆପଣ ଦେଖିପାରୁଥିବେ ଏଭଳି ଯେଉଁ ରହିଛି ଆପଣଙ୍କର କପି କରିବା ଏବଂ ଟିପିକି ଲେଖିବା ଏସବୁ ଜିନିଷକୁ ବିରତ ରୁହନ୍ତୁ ଛାତ୍ରଛାତ୍ରୀ ମାନେ, ଯାହାଫଳରେ ଆପଣ ମଙ୍ଗଳ ହେବ। ଦେଖନ୍ତୁ ଯୁକ୍ତଦୁଇ ପରୀକ୍ଷା ଭୁଲ ତଥ୍ୟ ଦେଲେ ଖାତା ଦେଖା ହେବନି। ଯଦି ଶୃଙ୍ଖଳିତ ପରୀକ୍ଷା ଚାଲିଛି ଯୁକ୍ତଦୁଇ ପରୀକ୍ଷା ଏବଂ କୌଣସି ପରୀକ୍ଷାରେ ପ୍ରଶ୍ନ ଭାଇରାଲ ମୋବାଇଲ ପ୍ରବେଶ ନେଇ ଆପଣଙ୍କର ଅଭିଯୋଗ ଆସିନାହିଁ, ଏପରିକି ଆଜି ଗଣିତ ବିଷୟରେ ପରୀକ୍ଷା ଶାନ୍ତି ଶୃଙ୍ଖଳା ଶେଷ ହୋଇଛି, କପି କରୁଥିବା ଅବସ୍ଥାରେ ଆଜି ରାଜ୍ୟର ବିଭିନ୍ନ ପରୀକ୍ଷା କେନ୍ଦ୍ରରେ 14 ଜଣ ପରୀକ୍ଷା ଧରା ପଡ଼ିଥିବା ବେଳେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଉପପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ଦାସ କହିଛନ୍ତି। ତେବେ ଅନ୍ୟ ପକ୍ଷରେ ପରୀକ୍ଷାର୍ଥୀଙ୍କ ଉତ୍ତର ଖାତାରେ ସଠିକ୍ ଉତ୍ତର ଉଲ୍ଲେଖ କରୁନଥିବା ପରିଚାଳନା ନିର୍ଦ୍ଦେଶକୁ ନଜରକୁ ଆସିଛି। ତେଣୁ ଯଦି ଏ ଜିନିଷ ହେଇଥାଏ କି ରୋଲ୍ ନମ୍ବର ଭୁଲ କରିଥାଏ କି ନାଁ ଭୁଲ କରିଥାଏ ପେପର ଏମିତି ହେଇଥାଏ, ତାହେଲେ ସେ ଖାତା ଚେକ୍ କରାଯିବ ନାହିଁ, ଇଭାଲୁଏସନ୍ କରାଯିବ ନାହିଁ। ତ ଆପଣ ନମ୍ବର ଆପଣଙ୍କର ସେଟ୍ ଆଉ ନମ୍ବର ଏସବୁ ଜିନିଷ ଠିକ୍ଠାକ୍ ଯଦି ଲେଖୁଥିବେ, ତାହେଲେ ଭୁଲ ଯଦି ଲେଖିଛନ୍ତି ତାହେଲେ ହୁଏତ ଖାତା ଆପଣ ଇଭାଲୁଏସନ୍ କରାଯିବ ନାହିଁ, ଯାହାକି ବର୍ତ୍ତମାନ ସୂଚନା ରହିଛି। ନେକ୍ସଟ ଦେଖନ୍ତୁ ଆପଣଙ୍କର ରାଜେନ୍ଦ୍ର କଲେଜ ଇଗ୍ନୋର ଷ୍ଟଡି ସେଣ୍ଟରରେ ଅଚଳ ଅବସ୍ଥା, ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର। ତ ଏଇ ଯେଉଁ ଜିନିଷ ରହିଛି ଆପଣଙ୍କର ବଡ଼ବଡ଼ିଆଙ୍କ କହିଲେ ବଳି ପଡ଼ୁଛନ୍ତି ପିଲା, ରାଜ୍ୟ ସରକାରଙ୍କର ହସ୍ତକ୍ଷେପ କରିବାକୁ ଦାବି କରାଯାଇଛି। ତ ସେଣ୍ଟରରେ ମାସିକ 2 ମାସ 2019ରୁ ଏଠି କର୍ମଚାରୀ ସଙ୍କଟ ଲାଗି ରହିଛି। ଏଥିରେ ରାଜେନ୍ଦ୍ର କଲେଜ କର୍ତ୍ତୃପକ୍ଷ ଏବଂ ଆପଣଙ୍କର କୋରାପୁଟସ୍ଥିତ ଇଗ୍ନୋ କାର୍ଯ୍ୟାଳୟରେ ଆଞ୍ଚଳିକ ନିର୍ଦ୍ଦେଶକ ମଧ୍ୟରେ ବିବାଦ ସବୁ ସୀମା ଟପିଲାଣି, ଚିଠି ଲେଖି ପରସ୍ପର ଆରୋପ ପ୍ରତ୍ୟାରୋପ କରୁଛନ୍ତି। ଏଭଳି ପରିସ୍ଥିତିରେ ଏକ ଏହି ଯେଉଁ କ୍ଷେତ୍ରରେ ପଡ଼ୁଥିବା ରାଜ୍ୟର ଶତାଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଅସୁବିଧାରେ ପଡ଼ିଛନ୍ତି, କାହିଁକିନା ଷ୍ଟାଫ୍ ନାହାନ୍ତି ଏବଂ ଏଇ ଜିନିଷ ପିଲାମାନଙ୍କ ଭବିଷ୍ୟତକୁ ଅନ୍ଧାରରୁ ନିହାତି ଭାବରେ ଠେଲି ଦିଆଯାଉଛି ବୋଲି ଆମେ ଏଇ ଜିନିଷକୁ ହୃଦୟଙ୍ଗମ କରୁଛେ। ନେକ୍ସଟ ଦେଖନ୍ତୁ ଆପଣଙ୍କର ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଲେ କୁଳପତି ରମାଦେବୀ ମହାବିଶ୍ୱବିଦ୍ୟାଳୟର ଘୋଷଣାରେ ଦ୍ୱିତୀୟ କ୍ୟାମ୍ପସ୍। ତେଣୁ ଆପଣଙ୍କର ଏଇ ଜିନିଷକୁ ମାନେ ନିହାତି ଭାବରେ ଆମେ ନିନ୍ଦା କରିବା, କାହିଁକିନା ଗୋଟେ ଅଟୋନମସ୍ ବଡ଼ି ଗୋଟେ ହେଲା ପରେ ବି ଆପଣଙ୍କର ଯେଉଁ ରହିଛି ଦ୍ୱିତୀୟ କ୍ୟାମ୍ପସ୍ କ'ଣ ଆବଶ୍ୟକ, ଗୋଟେ କ୍ୟାମ୍ପସ୍ରେ ଏଇ ଜିନିଷ ହେଇପାରୁନି। ତେଣୁ ଏଇ ଜିନିଷକୁ ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କୁଳପତି ଲୋଡ଼ିଛନ୍ତି। ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ହେଉଛି ଆପଣ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ନିଃଶୁଳ୍କ ପ୍ରଶିକ୍ଷଣ ଦିଆଯାଉଛି। ଆପଣ ଦେଖିପାରୁଥିବେ ଏ ରହିଛି ତୁଳସୀ ମହିଳା ମହାବିଦ୍ୟାଳୟ, ତୁଳସୀ ଓମେନ୍ସ କଲେଜ କଟକ। ତ ଏଠି ଆପଣଙ୍କର ଆପଣ ଦେଖିପାରୁଥିବେ ଛାତ୍ରଛାତ୍ରୀମାନଙ୍କୁ ବ୍ୟାଙ୍କିଙ୍ଗ ପ୍ରାସନିକ ସେବା ପରି ବିଭିନ୍ନ ପରୀକ୍ଷାମୂଳକ ଆଗକୁ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ଦେବେ ସେଥିପାଇଁ ଆପଣଙ୍କର ଅଧ୍ୟକ୍ଷ ପ୍ରଫେସର ରଞ୍ଜିତ କୁମାର ସାହୁ ଉଦ୍ଘାଟନ କରିଛନ୍ତି ଏବଂ ସେ ପରିପ୍ରେକ୍ଷୀରେ ପ୍ରାଧ୍ୟାପକ ରଞ୍ଜିତ କୁମାର ସାହୁ ଡାକ୍ତର ମଥୁରୀ ଚରଣ ନାୟକଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ତଥା ତଥ୍ୟ ପ୍ରଦାନ କରିଛନ୍ତି। ପ୍ରଥମ ଦିନରେ ଅଧ୍ୟାପିକା ଜୟଶ୍ରୀ ବେହେରା ଏବଂ ଆପଣଙ୍କର ସେଲିନା ତରାଇ ପ୍ରଶିକ୍ଷଣ ଦେଇଥିଲେ ଏବଂ ଏଇ ଜିନିଷକୁ ନିଶ୍ଚିତ ଭାବରେ ଆମେ ଗ୍ରହଣ କରୁ ଯଦି ଏଇ ଜିନିଷକୁ ବିଜନେସ୍ ଓରିଏଣ୍ଟେଡ଼ ନହେଇ ଏଇଟା ଲୋକ ହିତରେ ଲାଗିପାରିଲା। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଚାପିଟା ଆପଣଙ୍କର ଛାତ୍ରଛାତ୍ରୀଙ୍କର ବିପଦ ସଂଙ୍କ ଯାତ୍ରା, ଏଇ ଜିନିଷ ବାରମ୍ବାର ଦେଖାଇଛୁ, ଅଟୋରି ଯାତ୍ରା, ଟାଟେମାଜି ଯାତ୍ରା, ପିଲାମାନେ ଓହଳି ଯାତ୍ରା କରୁଛନ୍ତି, ଓଭରଲୋଡ଼ିଂ ଯାତ୍ରା କରୁଛନ୍ତି, ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନେବା ନାହିଁ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ପୁନର୍ବାର ଆପଣଙ୍କର ଯେଉଁମାନେ ଆଡ଼ମିସନ୍ କରିଛନ୍ତି ଆପଣଙ୍କର ପ୍ରାଇଭେଟ୍ ସ୍କୁଲରେ, ସେମାନେ ନିହାତି ଭାବରେ ତାଙ୍କ ଗାର୍ଡିଆନ୍ ଯାହା ବି ଯିଏ ବି ଅଛନ୍ତି ତାଙ୍କର ପିଲାଙ୍କୁ ସୁରକ୍ଷିତ ସ୍କୁଲ ଯାଉଛନ୍ତି କି ସୁରକ୍ଷିତ ଆସୁଛନ୍ତି ସେ ବିଷୟରେ ଧ୍ୟାନ ଦିଅନ୍ତୁ। ଓକେ, ନେକ୍ସଟ ଅପଡ଼େଟ୍ ଦେଖନ୍ତୁ, ଏଭଳି ଯାତ୍ରାରେ ସେ ଆପଣ ବିରତ ରୁହନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ଅପଡ଼େଟ୍ ରହିଛି ଆପଣଙ୍କର ପୁରସ୍କାର ଅର୍ଥରାଶିରେ ମୋ ସ୍କୁଲ ଅଭିଯାନକୁ ପ୍ରଦାନ। ଆପଣଙ୍କର ରହିଛି ବଳବନ୍ତ ଆପଣଙ୍କର ହାଇସ୍କୁଲ ଶିକ୍ଷକ ଶିକ୍ଷୟତ୍ରୀମାନେ ପୁରସ୍କାର ପାଇଥିବା ଅର୍ଥରାଶିକୁ ମୋ ସ୍କୁଲ ଅଭିଯାନକୁ ଦାନ କରିଛନ୍ତି। ତାର 19 ବାର୍ଷିକ ସ୍କୁଲରେ ସାର୍ଟିଫିକେଟ୍ ପରୀକ୍ଷା ନିଖୋଜ ହୋଇଥିଲେ ହାଇସ୍କୁଲ ଆପଣଙ୍କର ବ୍ଲକରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ଓକେ, ସରି, ନିଖୋଜ ନିରୋକ ଓକେ ତ ଅଧିକାର କରିଛନ୍ତି। ନିହାତି ଭାବରେ ଏଇ ଯେଉଁ ଅର୍ଥ ରହିଛି 1,00,000 ତାକୁ ସେ ମୋ ସ୍କୁଲ ଅଭିଯାନ, ଆପଣ ମୋ ସ୍କୁଲ ଅଭିଯାନରେ ମାନେ ଏକ୍ସ ଷ୍ଟୁଡେଣ୍ଟ ଥାଆନ୍ତି ସ୍କୁଲର ପୂର୍ବତନ ଛାତ୍ର, ସେମାନେ ପ୍ରଦାନକାରୀ ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଥର ଆପଣଙ୍କର ରହିଛି ଆପଣଙ୍କର ଏଇ ଯେଉଁ ଅର୍ଥ ରହିଛି ଆପଣଙ୍କର 1,00,000 ତାର ପୁରସ୍କାର ରୂପେ ପାଇଥିଲେ ତାକୁ ପ୍ରଦାନ କରିବେ। କିନ୍ତୁ ହଁ, ଗୋଟେ କଥା, ମୋ ସ୍କୁଲ କାର୍ଯ୍ୟକ୍ରମରେ ଯେଉଁ ସ୍କୁଲ ଯେତେ ଟଙ୍କା ଆସୁଛି ସେ ଟଙ୍କାର ଫାଇଟ୍ ଟ୍ରାଞ୍ଜାକ୍ସନ୍ ଆପଣ ନିହାତି ଭାବେ ସେ ସ୍କୁଲ ଦେଖିବା ଦରକାର ଏବଂ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରୁଛି ତାହା ବି ଆପଣଙ୍କର ହାଜିର ହେବା ଦରକାର। ଓକେ, ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ହେଉଛି ଆଦର୍ଶ ଶିକ୍ଷକର ଅବସର ନଥାଏ, ଏଇ ବହୁତ ଗୁରୁତ୍ୱପୂର୍ଣ୍ଣ କଥା। ବାସୁଦେବପୁର ଅଞ୍ଚଳରେ ଯେଉଁ ସମୀକ୍ଷା ବୈଠକ ବସିଥିଲା ଶିକ୍ଷକମାନଙ୍କର, ଆଦର୍ଶ ଶିକ୍ଷକ ଯିଏ ହେଉଛନ୍ତି ତାଙ୍କର ଆପଣଙ୍କର କୌଣସି ରିଟାୟାରମେଣ୍ଟ ନାହିଁ। ଓକେ, ତ ନେକ୍ସଟ ଦେଖନ୍ତୁ ଆପଣଙ୍କର, ନେକ୍ସଟ ରହିଛି ଆପଣଙ୍କର
ବଳାତ୍କାର ଅଭିଯୋଗରେ ଶିକ୍ଷକ କୋର୍ଟ ଏଇଭଳି ଯେଉଁ ଘଟଣା ଘଟୁଛି ଏହା ନିହାତି ଭାବରେ ଆମ ସମାଜ ପାଇଁ ଶିକ୍ଷକ ସମାଜ ପାଇଁ କଳଙ୍କ ସଦୃଶ, ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ। ତ ଏଭଳି ଜିନିଷକୁ ଶିକ୍ଷକମାନେ ବିରତ ରହିବାର ଆବଶ୍ୟକତା ଅଛି। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଦେଶରେ ବୁଲୁଛି ଏକ ପ୍ରକାର କରୋନା ଭାଇରସ, ତ ତେଣୁ ଏଠି ଆପଣଙ୍କର ମାନେ କରୋନା ଭାଇରସକୁ ଆଟାକ୍ ମାନେ ଯେଉଁ ସୁରକ୍ଷା ଦିଆଯାଇପାରୁନି, ଲୋକଙ୍କୁ ସୁରକ୍ଷା ଦିଆଯାଇପାରୁନି। ତ ସେଥିପାଇଁ ହୁଏତ ଏଇ ଶିକ୍ଷା ବ୍ୟବସ୍ଥା ଆପଣ ଦେଶରେ ଗୋଟେ ଆଗାମୀ 2019 ମସିହାରେ ଶିକ୍ଷା ବ୍ୟବସ୍ଥା ଲାଗୁ ହେଇସାରିଲାଣି, NEP ହେଇସାରିଲାଣି, ତାକୁ ଇମ୍ପ୍ଲିମେଣ୍ଟ କରାଯାଇ ନାହିଁ। ତ ଏଇ ଯେଉଁ ବିଭିନ୍ନ ଜିନିଷ ରହୁଛି, କରୋନା ଭାଇରସ ରହିଛି ଦେଶର, ଏଇ ଜିନିଷକୁ ଆପଣଙ୍କର ମାନେ ହୁଏତ ସେଇ ଜିନିଷ ଡିଲେ କରାଉଛି, କାହିଁକିନା ଦେଶର ସବୁବେଳେ ଶିକ୍ଷା ବ୍ୟବସ୍ଥା ହେଉ ଯେକୌଣସି ମାନେ ଆମେଣ୍ଡମେଣ୍ଟ ହେଇଥାଉ ଇମ୍ପ୍ଲିମେଣ୍ଟ ହେବା ପାଇଁ ତାକୁ ଗୋଟେ ପର୍ଟିକୁଲାର ଟାଇମରେ ଇମ୍ପ୍ଲିମେଣ୍ଟ କରାଯାଏ, କିନ୍ତୁ ଯଦି ସେ ସମୟରେ ଦେଶ ପ୍ରତି କୌଣସି ବିପଦ ଆସିଯାଇଥାଏ ସେଥିରେ ସମସ୍ତେ ମନୋନିବେଶ କରନ୍ତି। କିନ୍ତୁ ହୁଏତ ଦେଶରେ ବହୁତ ଶୀଘ୍ର ଆପଣ NEP 2019 ଲାଗୁ ହେବ, ଏକ ପ୍ରକାର ଶିକ୍ଷା ବ୍ୟବସ୍ଥା ଲାଗୁ ହେବ ବୋଲି ଆମେ ଆଶା କରୁଛୁ। ତେବେ ଆଶା କରି ଭିଡ଼ିଓ ମଧ୍ୟରେ ଆପଣଙ୍କୁ କନଫିଡେନ୍ସ ଦେଇପାରିବେ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୁହେଁ ଭିଡ଼ିଓରେ ଯାଇଦିଅନ୍ତୁ।